ପୁରୁଷ, ମୁଁ ଆଉ ଦେଖିବି ତୁମକୁ କେଉଁ ରୂପରେ? ମୁଁ ଦେଖିଛି ତୁମକୁ ବୃକ୍ଷ ରୂପେ। ଝାଞ୍ଜି ଆସେ, ବତାସ ଝପଟେ, ଖରା ଓ ଧୂଳି ଲାଗେ ତୁମ ଉପରେ। ତଥାପି ସମସ୍ତଙ୍କୁ ମୃଦୁ ଛାୟା ଦେଇ ତୁମେ ଏକାଠି ଠିଆ ରହିଯାଅ ଏ ଦୁନିଆ ରୂପୀ ବୃହତ ଅରଣ୍ୟରେ। ତୁମେ ଦାୟିତ୍ୱର ଦୂତ, ଋତୁ ସହ ଚାଲିଥିବା ଏକ ଅଦୃଶ୍ୟ ଚକ୍ର। ପ୍ରାତଃ ସକାଳୁ ପରିବାରର ଭାର ବୋହି ତୁମେ ଚାଲିଯାଅ, ବିଳମ୍ବ ରାତ୍ରିରେ ଫେର ଆଉ ଖୋଜି ଆଣ ସମସ୍ତଙ୍କ ଲାଗି ଛୋଟ ଛୋଟ ଖୁସିର ଲହର। ସମସ୍ତଙ୍କୁ ଆଲୋକ ଦେଇ ତୁମେ ହଜିଯାଅ ଅନ୍ଧାରରେ। ମୁଁ ତୁମକୁ ଦେଖିଛି ଏମିତି ଏକ ଦାୟିତ୍ୱବାହକ ଯନ୍ତ୍ର ରୂପରେ। ମୁଁ ଦେଖିଛି ତୁମକୁ ସହନଶୀଳତାର ପ୍ରତିମା ରୂପରେ। ଯେବେ ତୁମେ ହୁଅ କଳଙ୍କିତ ମିଥ୍ୟା ଅଭିଯୋଗରେ, ତୁମ ହୃଦୟରୁ ଉଠେ ଏକ ଶବ୍ଦହୀନ ଚିତ୍କାର, ଯାହା ଅବ୍ୟକ୍ତ ରହିଯାଏ ତୁମ କୃତ୍ରିମ ହସରେ ଆଉ କେବେ ମୌନ ଅନୁଶୋଚନାରେ। ଆଉ କେବେ ଦେଖିଛି ତୁମକୁ ଏକ ଦକ୍ଷ ଅଭିନେତା ରୂପରେ, ଘର, ଅଫିସ, ବଜାର, ପରିବାର ମଞ୍ଚରେ ଏକ ଅନ୍ତହୀନ ନାଟକରେ। କରିବା ପାଇଁ ପରିବାରକୁ ଆଶ୍ୱସ୍ତ ରଖିବା ପାଇଁ, ନିଜ ପିଲାଙ୍କର ଆଶାକୁ ଅଖଣ୍ଡ, ଭାଙ୍ଗି ଯାଇଥିବା ହୃଦୟକୁ ଢାଙ୍କି ଦିଅ ତୁମେ ନିଜ ଦମ୍ଭ ବ୍ୟକ୍ତିତ୍ୱର ଆଢ଼ୁଆଳେ। ଅନ୍ତରର କୋହକୁ ଚାପି ଦିଅ ଶିଶିର ସ୍ମିତ ମୂଲ୍ୟହୀନ ହସରେ। ଆଉ କେବେ କ୍ଳାନ୍ତ ଥକା ଶରୀରକୁ ଲୁଚାଇ ଦିଅ ନିଜ ସଳଖି ଚାଲିବାର ଅଭିନୟରେ, ମୁଁ ଠିକ୍ ଅଛି ଏଇ ତିନୋଟି ଶବ୍ଦର ଆବୃତ କବଚରେ। ମୁଁ ଦେଖିଛି ତୁମକୁ ଭିତରୁ ଖଣ୍ଡ ବିଖଣ୍ଡିତ, କିନ୍ତୁ ଉପରୁ ଅସୀମ ଶକ୍ତି ଓ ଅପାର ଧୈର୍ଯ୍ୟଧାରୀ ଏକ ବ୍ୟକ୍ତିତ୍ୱର ଅଭିନୟରେ। ଆଉ ଦେଖିବି ତୁମକୁ କେଉଁ ରୂପରେ? ଆଉ ଦେଖିବି ତୁମକୁ କେଉଁ ରୂପରେ?